ଦଣ୍ଡମୁକ୍ତ ଅଞ୍ଚଳରେ ବି ମିଳୁଛି ଦଣ୍ଡ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କନା ଗାଁ ୟୁଜି ହାଇସ୍କୁଲରୁ। ବିକାଶ ତାଣ୍ଡି ନାମକ ଜଣେ ଦଶମ ଶ୍ରେଣୀ ଛାତ୍ରକୁ ସ୍କୁଲର ଶିକ୍ଷକ ଶାରଦା ମହାନ୍ତି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ କିଛି ଦିନ ତଳେ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହୋଇଥିଲା। ଛାତ୍ର ଜଣକ ପରୀକ୍ଷା ଖାତାରେ ସଂସ୍କୃତ ଭାଷାରେ ଲେଖିବା ପରିବର୍ତ୍ତେ ଇଂରାଜୀ ଭାଷାରେ ଲେଖିଥିଲେ, ଯାହାକୁ ନେଇ ଛାତ୍ର ଜଣଙ୍କ ଉପରେ ଶିକ୍ଷକ ରାଗ ରଖିଥିଲେ। ହେଲେ ଛାତ୍ର ଜଣକ ସ୍କୁଲ ଆସୁନଥିଲେ। ପରେ ଶିକ୍ଷକ ଜଣକ ତାଙ୍କୁ ରାଗିଯାଇ ବେତରେ ମାଡ଼ ମାରି ସେଠାରୁ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ସ୍କୁଲ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଏ ବାବଦରେ କିଛି ଜାଣିନଥିବା କହିଛନ୍ତି।